ସବୁ ବଜେଇବ ସବୁ ବୋଲିବ ତାର ଆଉ କୋଉଥିରେ ମାତ୍ର ସେ କହିନି ତ ନା ବର୍ଷେଇ ସଦାବେଳେ ଲକ୍ଷଟା କାହିଁ କରେଇ ନେବ କୁଆଡ଼େ ପଳେଇବ କି ବାଉଳ ଦଳ ପଠେଇକି ତମେ ଆଜି 12 କରି ଦିଅ ନାଇଁ କ୍ଲିୟର ନାହିଁ ଆଜି 12 କରି ଦିଅ ଭୋଗ ଆସିଲା ଆମର राधे आज की आनंदे प्रभु कीर्तन चलती आनंदे प्रभु कीर्तन चलती हरि गुर संग पुरस्कार सबरे हरि गुर संग पुरस्कार छोड़ोगे प्रभु का कीर्तन चलती प्रभु का
କୃଷ୍ଣର ଦେଖି କ୍ରୀଡ଼ା ରସ କୃଷ୍ଣର ଦେଖି କ୍ରୀଡ଼ା ରସ କୁସୁମ ବରଷ